ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଇକୋ ରିଟ୍ରିଟ୍ ଶିଳ୍ପ ନିର୍ମାଣ ଚାଲିଛି। ସେହିଭଳି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ପ୍ରତିବର୍ଷ ଭଳି ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦେଇ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ ପ୍ରୟାସ କରିଛନ୍ତି। ସେଥିପାଇଁ ଦାରିଙ୍ଗବାଡ଼ିରେ ନୂଆ କରି ଏକ ସ୍ଥାନ ଚିହ୍ନଟ କରି ଇକୋ ରିଟ୍ରିଟ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ଏବଂ ଏହି କାମ ନିଶ୍ଚିନ୍ତ ଭାବେ ଆସନ୍ତା ଡିସେମ୍ବର 1ରୁ ସରି ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେବ ବୋଲି ଯାହା ବ୍ଲକ ପ୍ରଶାସନଙ୍କ ସୂଚନାରୁ ଜଣାପଡ଼ିଛି। ତେଣୁ ଆଶା କରାଯାଉଛି ଯେ ରାଜ୍ୟ ସରକାରଙ୍କର ଘୋଷଣା ପ୍ରକାରେ ଆସନ୍ତା ଡିସେମ୍ବର 1ରୁ ପ୍ରତିବର୍ଷ ଭଳି ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରାଯିବାର ସମ୍ଭାବନା ପ୍ରକାଶ ପାଇଛି। ଏଣୁ ଦାରିଙ୍ଗବାଡ଼ିରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସୁଯୋଗ ସେ ଆମର ଏ ବର୍ଷ ଗୋଟେ ନୂଆ ପାହାଡ଼ଟାକୁ ପ୍ରୋଜେକ୍ଟ କରାହେଇଛି ଏବଂ ତା'ର ସବୁ ଷ୍ଟେଜିଂ ହେଇ ଇଏ କଟା ହେଇକି ଷ୍ଟେଜିଂ ହେଇ ହେଉଛି, ଯେଉଁଟାକି ଆମକୁ ଟିକେ ଟାଇମ୍ ଲାଗୁଛି। ତଥାପି ବି ଯେହେତୁ ଏଇଟା ତ କାଶ୍ମୀର ଅଫ୍ ଓଡ଼ିଶା ଏବଂ ତାର ନେଚର୍ ଭଲ ରହୁଛି ଏବଂ ଚାରିପଟ ସିନେରୀ ବହୁତ ବଢ଼ିଆ ରହୁଛି। ଆଉ ଆମର ମାନେ ଆମେ ଚିନ୍ତା କରୁଛୁ, ଯାହା ବି ହଉ ଡିସେମ୍ବର 1 ସୁଦ୍ଧା ଆମେ କାମ ଶେଷ କରିଲେ ପୁରା ଦମ୍ରେ ଯୋଜନା କରୁଛୁ ଆଉ ସରିଯିବ ବି। କେତୋଟି କ୍ୟାମ୍ପ ହେବ ସାର୍, ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି? 25ଟି କ୍ୟାମ୍ପ ହେବ। ତାପରେ ତାର ରିସେପସନ୍ କାଉଣ୍ଟର ଅଛି, ତାପରେ ହୋଟେଲ ଅଛି, ତାପରେ ଆମର ସବୁ ଅନ୍ୟ ଡିପାର୍ଟମେଣ୍ଟର ବି ରହୁଛି। ତାଙ୍କର ପିଏଚ୍ ଡି ଯେ ଆରଡବ୍ଲ୍ୟୁଏସ୍ ରହୁଛି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ରହୁଛି, ସେମାନେ ବି ତାଙ୍କର କ୍ୟାମ୍ପ କରୁଛନ୍ତି। ପୋଲିସ ଫୋର୍ସ ବି ରହିବେ, ମେଡ଼ିକାଲ କ୍ୟାମ୍ପ ବି ରହିବ। ଆଉ ଅନ୍ୟାନ୍ୟ କାମ ଗୁଡ଼ାକ କ'ଣ ଆରମ୍ଭ ହୋଇଗଲାଣି? ନାଇଁ, ଆମେ ବର୍ତ୍ତମାନ ଷ୍ଟେଜିଂ କରିନା ମାଟି କଟିଂ ଶେଷ କରିସାରିଲୁଣି। ବାକି କମ୍ପାଉଣ୍ଡ ୱାଲ୍ ଆଉ ଗୋଟେ ପେଭର ବ୍ଲକରେ ରାସ୍ତା ହେବାର ବି ଅଛି ଆଉ ମେନ୍ ରୋଡ଼ଟା ବି ଜଷ୍ଟ ଅଛି। ସବୁ ଚାଲିଛି, ଏବେ ସରିଯିବ ସବୁ ଡିସେମ୍ବର 1 ସୁଦ୍ଧା। ଇକୋ ରିଟ୍ରିଟ୍ ହେଉଛି ଦାରିଙ୍ଗବାଡ଼ିର ଏକ ମୁଖ୍ୟ ଆକର୍ଷଣ। ଦାରିଙ୍ଗବାଡ଼ି ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏଠି ବହୁତ ପର୍ଯ୍ୟଟକ ଏ ଜାଗାକୁ ଆସନ୍ତି। ତେଣୁ ଇକୋ ରିଟ୍ରିଟ୍ ଆମର ଯେଉଁ ଫୋକସ୍ ଅଛି, ଇକୋ ରିଟ୍ରିଟ୍ର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଆଶା କରୁଛୁ ତାକୁ ଇନ୍ ଟାଇମ୍ରେ ସାରିଦେବୁ। ଏବଂ ଏବର୍ଷ ଯେଉଁ ଇକୋ ରିଟ୍ରିଟ୍ ନିଆହେଇଛି, ଗୋଟେ ନ୍ୟୁ ଜାଗାରେ ନିଆହେଇଛି, ତାର ଭ୍ୟୁ ବହୁତ ହି ସୁନ୍ଦର ଅଛି। ଭାବୁଛି ଡେଫିନେଟଲି ଯେଉଁ ପର୍ଯ୍ୟଟକମାନେ ଆସିବେ, ଦାରିଙ୍ଗବାଡ଼ିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ସେମାନେ ବହୁତ ଉପଭୋଗ କରିକି ଯିବେ। କେତେ କ୍ୟାମ୍ପ ହେବ ସାର୍, ଆଉ କ'ଣ କ'ଣ ସୁବିଧା ରହିବ? ଆମର ଅନ୍ୟ ବର୍ଷମାନଙ୍କ ଯେମିତି ଥିଲା, ଏଇଟା ଆଗମନ ଇଣ୍ଡିଆକୁ ଦିଆଯାଇଛି। ସେଥିରେ ତାଙ୍କର ରହିବା, ଖାଇବା ଏବଂ କିଛି ଆମର ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ସେ ଟୁରିଷ୍ଟ ପ୍ଲେସ୍ ମାନଙ୍କୁ ତାଙ୍କ ଭ୍ରମଣ କରିବା ସେଠି ମଧ୍ୟ ପ୍ୟାକେଜରେ ରହିଛି। ଆଉ ତେଣୁ ଯେଉଁମାନେ ଆସିବେ, ଡେଫିନେଟଲି ଏନ୍ଜୟ କରିକି ଯିବେ। ସେଥିପାଇଁ ଆମେ ସଜାଗ ଅଛୁ ଏବଂ ତାକୁ ଆମେ କରିକି ନିଶ୍ଚିତ ଭାବରେ ଦେଖେଇବୁ।